ଜୟ ଜଗନ୍ନାଥ ସାଙ୍ଗମାନେ। ଏସବୁ ରୁଟି ଏତେ ସଫ୍ଟ ଆଉ ଏତେ ଇଜିରେ ହେଇଛି, ଆପଣ ବିଶ୍ୱାସ କରିବେନି। ନା ତାକୁ ବେଲିବା, ନା ତାକୁ ଚକଟିବା, କିନ୍ତୁ ବହୁତ ସୁନ୍ଦର ଉପାୟରେ ରୁଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବହୁତ ହିଁ ସଫ୍ଟ ହେଇଥିଲା। ତ କିଛି ନାହିଁ, ଅଟା ନେଇଯିବା। ଅଟା ନେଇକି, ପାଣି ଟିକେ ନେଇକି ଧୀରେ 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 ବ୍ୟାଟର ପ୍ରସ୍ତୁତ କରିବା। ଏକା ସାଙ୍ଗେ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି ଗୋଳିବା ଆଉ ଟିକେ ଲୁଣ ଆଡ଼୍ କରିବା। ଏମିତି ସବୁ ଅଳ୍ପ ଟିକେ ପାଣି ଦେଇ ଦେଇ ଏ ବ୍ୟାଟରଟା ପ୍ରସ୍ତୁତ କରିବା। ତ ବ୍ୟାଟରଟା ବେଶୀ ମୋଟା ହେବନି କି ବେଶୀ ପତଳା ରହିବନି, ଏଇଭଳିଆ ରହିବ। ଯେମିତିକି ଆମେ ଅଟା ଚକୁଳି କରୁ, ତା ଦେହରେ ସେଇଭଳିଆ ବ୍ୟାଟରଟା ରହିବ। ତା ଦେହରେ ଖାଲି ଗୁଡ଼ ମିଶୁନି, କିନ୍ତୁ ସେମିତି ଉପାୟରେ ନା ବେଲିବାକୁ ପଡ଼ିବ, ନା ଚକଟିବାକୁ ପଡ଼ିବ। ଏମିତି ବି ଆମେ ରୁଟି ବନେଇ ପାରିବା। ଯାହାକୁ ରୁଟି ବେଲି ଆସୁନଥିବ, କିଛି ବି ଅସୁବିଧା ନାହିଁ, ଆପଣ ଏମିତି କରିକି ବି ରୁଟି ବନେଇ ପାରିବେ। ତ କିଛି ନାହିଁ, ଚାଲନ୍ତୁ ଗୋଟେ ତାୱା ନେଇଯିବା। ତାୱା ଯେଉଁ ପିଠା ସେପ୍ କରନ୍ତି, ଚକୁଳି କି ଅଟା ଚକୁଳି, ଏସବୁ ଭଳିଆ ଏସବୁ ନେଇକି ପିଠା ଆକାରର କରିଦେବା। ତ ହେଇଗଲା ଆମର, ବହୁତ ଇଜିରେ ରୁଟି ବନେଇଦେବା। ନା ତ ଏଥିପାଇଁ ବେଲିବାକୁ ପଡ଼ିଲା, ନା ତ ଚକଟିବାକୁ ପଡ଼ିଲା। ଦେଖନ୍ତୁ, ବହୁତ ସୁନ୍ଦରରେ ହେଇଗଲା। ତ କିଛି ନାହିଁ, ଟିକେ ନାକୁ ଦେଇସାରିଲା ପରେ ଫୁଲି ଆସିଯିବ। ବହୁତ ସୁନ୍ଦରରେ ଫୁଲି ଆସିବ। ଟିକେ ମଝିରୁ ମଝିରୁ ଟିକେ ପ୍ରେସ୍ କରିଦେଲେ ବହୁତ ସୁନ୍ଦର ଫୁଲି ଆସିଯିବ। ତ ଏମିତି ଫୁଲି ଆସିଲା ପରେ ଟିକେ ଲେଉଟେଇ ଦେବା। ତାପରେ ଦେଖନ୍ତୁ, ସେକେଣ୍ଡ ରୁଟିଟି କରିବା। ସେକେଣ୍ଡ ରୁଟିଟି ବି ମଧ୍ୟ ବହୁତ ଭଲ ହେଇଥିଲା। ତ ତାକୁ ସେମିତି ମଝିରୁ ମଝିରୁ ପ୍ରେସ୍ କଲେ ଆଉ ସିମ୍ କରିଦେଲେ, ଟିକେ ଫ୍ଲେମ୍ଟା ଠିକ୍ ଠାକ୍ ରଖିଲେ ରୁଟିଟା ନିଶ୍ଚିନ୍ତ ଭଲ, ବେଶୀ ତାତିବନି କି ବେଶୀ ଗରମ ହେବନି, ତ ଠିକ୍ ଠାକ୍ ହେବ। ଏଇଭଳି ସବୁ ରୁଟି ମୁଁ ପାଞ୍ଚ ଛଅଟା ରୁଟି ବନେଇ ଦେଇଥିଲି। ଆଉ ଇଏ ରହିଲା ପରେ ତ ବହୁତ ହିଁ ସଫ୍ଟ ହେଇଥିଲା। ଆପଣ